ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ ଚ୍ୟାନେଲ ରେ ସ୍ଵାଗତ କରୁଛି ଫ୍ରେଣ୍ଡସ୍ କାର୍ତ୍ତିକ ମାସ ପରମ ପାବନ ମାସ ଧର୍ମ ମାସ ପୁଣ୍ୟ ମାସ ମକ୍ଷର ମାସ ନାମରେ ପରିଚିତ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ହେଉଛି ପ୍ରସିଦ୍ଧ ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ମାସର ସ୍ୱତନ୍ତ୍ରତା ରହିଛି ଏହି ମାସରେ ସ୍ନାନ ଦାନ ଯଜ୍ଞ ଜପ ତପ ବ୍ରତର ମଧ୍ୟ ଅଧିକ ମହତ୍ଵ ରହିଛି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗତି ମୁକ୍ତି ମୁଖ୍ୟ ଫଳଦାୟୀ ଏହି ପରମ ପାବନ ମାସ କାର୍ତ୍ତିକ ମାସ ସୂର୍ଯ୍ୟ ଯେତେବେଳେ କୃତିକା ନକ୍ଷତ୍ରକୁ ଯାଆନ୍ତି ସେତେବେଳେ ଏହି କାର୍ତ୍ତିକ ମାସର ଶୁଭାରମ୍ଭ ହୁଏ କାର୍ତ୍ତିକ ମାସରେ ସ୍ନାନ ଦାନ ଦୀପ ଦାନ ତୁଳସୀ ବିବାହ କାର୍ତ୍ତିକ ବ୍ରତ କଥା ଶ୍ରବଣ ଏବଂ ରାଇ ଦାମୋଦରଙ୍କ ପୂଜା ସହିତ ସର୍ବ ଦେବାଦେବୀଙ୍କର ପୂଜା ଉପାସନା କରାଯାଏ ନିଷ୍ଠାର ସହିତ ପାପର ନାଶ ହୋଇଥାଏ ଏହିପରି କଲେ ଏବଂ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୁଏ ସମସ୍ତ ବିଧିବିଧାନର ସହିତ ହୃଦୟକୁ ସ୍ୱଚ୍ଛ କରି ମନକୁ ନିର୍ମଳ କରି যদি কার্তিক ব্রত পাালে এবং কার্তিক্তিক স্নান করে নিজে পরমেশ্বর ভগবান কু আরাধনা করতে তো মনুষ্যক গতি মুক্তি মুখ্য প্রাপি হয়ে থাকে বলে বিশ্বাস করা যায় এই কার্তিক ব্রত এবং স্নান সম্পর্কের মহর্ষি মধ্যা জনক মাতা সীতাকর পিতা লেখা কার্তিক ব্রত কথা শুনেলে ସମସ୍ତ ତୀର୍ଥ ଦର୍ଶନର ଫଳ ଏହି ଗୋଟିଏ ମାସରେ ମିଳିଥାଏ ସ୍କନ୍ଦ ପୁରାଣ ନାରଦ ପୁରାଣ ଠାରୁ ଆରମ୍ଭ କରି ପଦ୍ମ ପୁରାଣ ପର୍ଯ୍ୟନ୍ତ ସମସ୍ତ ପୁରାଣ ମାନଙ୍କରେ ଏହି କାର୍ତ୍ତିକ ମାସର ଶ୍ରେଷ୍ଠତା ଏବଂ ସ୍ୱତନ୍ତ୍ରତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି କାର୍ତ୍ତିକ ସ୍ନାନ ସହସ୍ରବାର ଗଙ୍ଗା ସ୍ନାନ ଏବଂ ଶହେ ବାର ମାଘସ୍ନାନ ସହିତ ସମାନ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି ବା ଏହା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ କୁହାଯାଏ ମଧ୍ୟ କୁମ୍ଭ ମେଳା ଏବଂ ପ୍ରୟୋଗ ସ୍ନାନର ପୁଣ୍ୟ ଫଳ ମଧ୍ୟ କାର୍ତ୍ତିକ ମାସ ସାରା କାର୍ତ୍ତିକ ସ୍ନାନରୁ ମିଳିଥାଏ ପରମ ପାବନୀ ଗଙ୍ଗା ସ୍ନାନ ପ୍ରୟାଗ ସ୍ନାନ ଏବଂ କାଶୀ ବାରଣାସୀ ସ୍ନାନର ପୁଣ୍ୟ ଫଳ ମଧ୍ୟ କାର୍ତ୍ତିକ ସ୍ନାନରୁ ପ୍ରାପ୍ତ ହୋଇଥାଏ ଏହି କାର୍ତ୍ତିକ ମାସରେ ସ୍ନାନ ପରେ ରାଧା ଦାମୋଦର ଏବଂ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଉପାସନା କରି ଗୋଟିଏ ଥର ଭୋଜନ କରି ମହାପ୍ରସାଦ ଅବା ନିଜେ ହବିଷ ଅନ୍ନକୁ ପ୍ରସ୍ତୁତ କରି ଭକ୍ଷଣ କରିବା ଉଚିତ ପବିତ୍ର ନଦୀ ସାଗର ମହଦୀ କିମ୍ବା ନିକଟସ୍ଥ କୌଣସି ପୁଷ୍କରିଣୀର ଜଳାଶୟରେ ସ୍ନାନ କଲେ କିମ୍ବା ନିଜର ଘରେ ମଧ୍ୟ ସ୍ନାନ କରିବାର ବିଧାନ ରହିଛି ସ୍ଵୟଂ ଶିବ ଶମ୍ଭୁ ଶଙ୍କର ଶକ୍ତି ସ୍ୱରୂପିଣୀ ମା' ପାର୍ବତୀ ସୂର୍ଯ୍ୟଦେବଙ୍କ ମନ୍ଦିରରେ ସ୍ନାନ କରେ ଭକ୍ତମାନେ ସବୁ ଯାଇ ଦୀପ ଲଗାଇଥାନ୍ତି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମଦ୍ ନାରାୟଣ ବିଷ୍ଣୁ ଲକ୍ଷ୍ମୀ ନାରାୟଣ ଏବଂ ସର୍ବ ଦେବାଦେବୀଙ୍କ ମନ୍ଦିରରେ ଦର୍ଶନ କଲା ପରେ ମନ୍ଦିର ପରିକ୍ରମା କରି ମଙ୍ଗଳ ଆଳତୀ ଦର୍ଶନ କରି ତାଙ୍କ ଉଦ୍ଦେଶ୍ୟରେ ଦୀପ ଲଗାଇବାର ବିଧିବିଧାନ ସବୁ ରହିଛି ଏବଂ କୁହାଯାଏ ଏହି କାର୍ତ୍ତିକ ସ୍ନାନ ଅସୁବିଧା ଯଜ୍ଞ ସହିତ ସମାନ ଫଳ ଦେଇଥାଏ ପୁଷ୍କର କୁରୁକ୍ଷେତ୍ର ବାରଣାସୀ ତିଥି ସ୍ନାନମାନଙ୍କରେ ମଧ୍ୟ ସ୍ନାନ ଏବଂ ଦାନର ବିଧାନ ରହିଛି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରିବାର କେତେକ ବିଧାନ ରହିଛି ରାତ୍ର ଦୁଇ ଘଡ଼ି ଥାଉ ଥାଉ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରାଯାଏ ଯାହା ପ୍ରାତଃ ସ୍ନାନ ବା ପ୍ରଭାତ ସ୍ନାନ ବା କାର୍ତ୍ତିକ ସ୍ନାନ ନାମରେ ନାମିତ ଏବଂ ସ୍ନାନ କରି ମଙ୍ଗଳ ଆଳତୀ ପ୍ରଭୁଙ୍କର ଦର୍ଶନ କରାଯାଏ ଅଥବା ନିକଟସ୍ଥ କୌଣସି ବି ଦେବାଦେବୀଙ୍କ ମନ୍ଦିରକୁ ଯାଇ ମଙ୍ଗଳ ଆଳତୀର ଦର୍ଶନ କରାଯାଏ ଏବଂ ମନ୍ଦିରରେ ପୁଷ୍ପ ମାଲ୍ୟ ଦୀପ ଭୋଗ ଅର୍ପଣ କରାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ଚଉରାରେ ତୁଳସୀ ପୂଜନ ସହିତ ଶ୍ରୀ ରାଧା କୃଷ୍ଣଙ୍କୁ ରାଇ ଦାମୋଦର ବା ରାଧା ଦାମୋଦର ରୂପରେ ପୂଜା କରାଯାଏ ଅଁଳା ତୁଳସୀ ମାଳତୀ ଫୁଲ ଦେଇ ତାଙ୍କୁ ପୂଜା କରାଯାଏ তুলসী পূজন বিধিবিধান সহিত এবং মুরজদেই পূজা করা যায় মন্দির মানকরে দেবাদেবী দর্শন করা সহিত মন্দির পরিক্রমা করা যায় এবং দীপ লগা যায় সন্ধ্যা সকালে ভজন সংক্রান্ত করা যায় শ্লোক শ্রোত উচ্চারণ করা যায় କାର୍ତ୍ତିକ ମାସରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଅନୁକୂଳ ପ୍ରଭାବ ପଡ଼ିଥାଏ ତେଣୁ ମନୁଷ୍ୟ ଶରୀର ମଧ୍ୟରେ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ତେଣୁ ଏହି ସମୟରେ ଦେବ ଆରାଧନା ପାଇଁ ପ୍ରକୃତ ସମୟ ସେଥିପାଇଁ ସ୍ନାନ ପରେ ଯଥା ସମ୍ଭବ କ୍ଷମତା ଅନୁଯାୟୀ ଦାନ ଦେବାର ମଧ୍ୟ ବିଧାନ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ର କୃତିକା ନକ୍ଷତ୍ରରେ ଏବଂ ସୂର୍ଯ୍ୟ ବିଶାଖା ନକ୍ଷତ୍ରରେ ପ୍ରବେଶ କରନ୍ତି ତେଣୁ ପଦ୍ମଯୋଗ ପଡ଼ିଥାଏ ତେଣୁ କାର୍ତ୍ତିକ ମାସ ସାରର ଶ୍ରେଷ୍ଠ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଏହି କାର୍ତ୍ତିକ ମାସରେ ମଧ୍ୟ ବିଷ୍ଣୁ ସହସ୍ର ନାମ ଜପ କରାଯାଏ ଓମ୍ ନମ ନାରାୟଣ ଓମ୍ ନମ ବାସୁଦେବା ଏହି ମନ୍ତ୍ର ଜପ କରିଲେ ଶୁଭଫଳ ପ୍ରାପ୍ତ ହୋଇଥାଏ କାର୍ତ୍ତିକ କୃଷ୍ଣ ପତିପତାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସସାରା କାର୍ତ୍ତିକ ସ୍ନାନ କରାଯାଏ କାର୍ତ୍ତିକ ମାସରେ ସ୍ୱୟଂ ନାରାୟଣ ବିଷ୍ଣୁ ସୃଷ୍ଟିର କଲ୍ୟାଣ ନିମନ୍ତେ ମତ୍ସ୍ୟ ଅବତାର କରିଥିବାରୁ ବିଶ୍ୱାସ କରାଯାଏ ଏବଂ ହିନ୍ଦୁ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଏହି ମାସରେ ଜଳାଶୟ ମାନଙ୍କରେ ଜଳର ପ୍ରତିଟି ବିନ୍ଦୁରେ ଶ୍ରୀ ବିଷ୍ଣୁ ଭଗବାନଙ୍କର ଦିବ୍ୟ ଶର୍ତ୍ତା ଅନୁଭୂତ ହୁଏ ତେଣୁ ସ୍ନାନ କରିବାର ବିଧାନ ରହିଛି ସ୍ନାନ ପରେ ଶ୍ରୀ ବିଷ୍ଣୁଙ୍କର ଏବଂ ଅନ୍ୟ ଦେବୀ ଦେବତାଙ୍କର ସତ୍ୟ ନାରାୟଣଙ୍କର ଷଡ଼କୃତିକା ଯିଏ କାର୍ତ୍ତିକେୟଙ୍କର ମାତ ରୂପେ ପରିଚିତ ଶିବା ସମ୍ଭୁତି ସନ୍ତୋତି ପ୍ରୀତି କ୍ଷମା ଏବଂ ଅନୁସାୟ ଏହି ଷଡ଼କୃତିକାଙ୍କୁ ମଧ୍ୟ ପୂଜା କରିବାର ବିଧାନ ରହିଛି କାର୍ତ୍ତିକେୟଙ୍କୁ ମଧ୍ୟ ପୂଜା କରିବା ଉଚିତ ଭଗବାନ କାର୍ତ୍ତିକେୟଙ୍କ ନାମ ଅନୁସାରେ ଏହି କାର୍ତ୍ତିକ ସ୍ନାନ ଏବଂ କାର୍ତ୍ତିକ ମାସଟି ନାମିତ ଭଗବାନ ଶିବଶଙ୍କର ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକ ଯିଏ ଦେବସେନାପତି ଦୃଷ୍ଟ ତାରକାସୁରକୁ ବଦ୍ଧ କରି ଏହି ସୃଷ୍ଟିର କଲ୍ୟାଣ କରିଥିଲେ ଦେବତାଙ୍କର କଲ୍ୟାଣ କରିଥିଲେ ତାଙ୍କ ଉଦ୍ଦେଶ୍ୟରେ ଏହି କାର୍ତ୍ତିକ ମାସର କାର୍ତ୍ତିକ ସ୍ନାନ ଏବଂ କାର୍ତ୍ତିକ ପୂଜାବିଧି ଏବଂ କାର୍ତ୍ତିକ ବ୍ରତ ସ୍ନାନ ପରେ ଦୀପ ଲଗାଇବାର ବିଧାନ ରହିଛି ଏବଂ କାର୍ତ୍ତିକ ମାସର ଏହି କାର୍ତ୍ତିକ ସାର କିଛି ମନ୍ତ୍ର ରହିଛି ତଥାପି ଯିଏ ଯଥା ସମ୍ଭବ ନିଜର ଉଚ୍ଚାରଣ ଅନୁଯାୟୀ ଏହି ମନ୍ତ୍ରକୁ ପାଠ କରି କାର୍ତ୍ତିକ ସ୍ନାନକୁ ସମାପନ କରେ ତାକୁ ଫଳ ପ୍ରାପ୍ତି ହୁଏ କାର୍ତ୍ତିକ ସ୍ନାନର ପ୍ରଥମ ବିଧାନ ହେଉଛି ରାତ୍ର ଦୁଇ ଘଡ଼ି ଥାଉ ଥାଉ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ପ୍ରଥମେ ହାତ ଦର୍ଶନ କରି ଏହାକୁ ବୋଲିବ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ଵତୀ

ସ୍ନାନ କରୁଥିବା ସମୟରେ ଓମ୍ ନିର୍ଭିଘ୍ନମ୍ ଗୁରୁ ମେ ଦେବ ଦାମୋଦର ନମସ୍ତୁତେ ସ୍ନାନ ସଂକଳ୍ପ ମତ୍ର ପାଠ କରି ଦାମୋଦରଙ୍କ ଉଦ୍ଦେଶ୍ୟରେ ନମସ୍କାର କରି ସ୍ନାନ କରାଯାଏ ଏବଂ ସର୍ବତିଥିକୁ ଆବାହନ କରାଯାଏ ସପ୍ତ ତୀର୍ଥଙ୍କୁ ଆବାହନ କରାଯାଏ

ব্রহ্মণে রূপম মধ্যাহ্ন তো মহেশ্বরম অস্ত মানে স্বয়ং বিষ্ণু ত্রিমুজ দিবাকর সূর্যকর তিনোটি কালের তিনোটি রূপ ব্রহ্মা বিষ্ণু মহেশ্বর রূপক মন মধ্যে চিন্তা করে এবং এই মন্ত্রক পাঠ করে সূর্য জল অর্ঘ্য প্রদান করতু ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କଲାପରେ କାର୍ତ୍ତିକ ସ୍ନାନ ବିଧି ସମ୍ପୂର୍ଣ୍ଣ ହୋଇଥାଏ ତାପରେ ନିକଟସ୍ଥ ମନ୍ଦିରକୁ ଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଆଳତି ଦର୍ଶନ କରିବା ପରେ ଦୀପ ଲଗାଯାଏ ଏବଂ ପୁଷ୍ପାଞ୍ଜଳି ଭୋଗ ସମର୍ପଣ କରାଯାଏ ଶ୍ରୀ ବିଷ୍ଣୁ ଭଗବାନଙ୍କ ମନ୍ଦିର ସମେତ ଶିବଶଙ୍କର ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ ଆପଣ ଶିବଲିଙ୍ଗକୁ ଦର୍ଶନ କରି ଅଭିଷେକ କରିବାର ମଧ୍ୟ ବିଧାନ ରହିଛି ତାହାକୁ କରିପାରିବେ ଏହାପରେ ତୁଳସୀ ଚଉରା ମଳେ ତୁଳସୀ ପୂଜା ସହିତ ରାଇ ଦାମୋଦରଙ୍କର ପୂଜା କରାଯାଏ ଦିନରେ ଗୋଟିଏ ଥର ଭୋଜନ କରାଯାଏ ସବୁ ଦେବାଦେବୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରି ଦିନ ଅତିବାହିତ କରିବାକୁ ହୁଏ सकाल सन्धार दीप लगा जाए प्रभु पाखर दिन सारा प्रभु पान तांकु स्मरण करी दिन अतवाहित कले मनुष्यको सब पुण्य फल प्राप्ति हुए सेही महाप्रभु जगन्नाथ श्री नारायण विष्णु स्वयं शिव शम्भु शंकर मा पार्वती श्री गणेश एवं कार्तिकेय सब देवी देवतांकर देवता लिप्त रहि पूजा उपासना कले कार्तिक मास समस्त पुण्य फल પ્રાપ્ત હો થાય તો ફ્રેન્ડ્સ ભીડીઓટી પસંદ આસી થિબો આ ભીડી ગે લાઈક કરી નિજો નિજ સાંગે શેર કરી નિયંતુ આ જી આપણ એ પર્ંત આમ બહુ YouTube ચેનલ કો સબસ્ક્રાઇબ કરી નાખી તાહલે સબસ્ક્રાઇબ કરી નિયંતુ આપણકો દિનટી શુભમય હે